पिलावने सौ प्रभात आज आम आम मातृभाषा ओडिया शिक्षण कार्य गोटे सप्तम श्रेणीर गोटे प्रसंग आम ने प्रसंग उपरे आज आलोचना करार अच्छी तेणु पिला समस्ते निश्चित भाव मन देखिए शुण प्रसंगटी को बुझापा चेष्टा कर प्रसंगटी आरंभ करने पूर्व तुम्हें किसी प्रारंभिक प्रश्नवल किसी प्रश्न मु रखी एवं से प्रश्न गुड़िकर उत्तर टी चिंता कर तेरे आम घर मंदिर आदि याकरण लगे आम घर मंदिर आदि याकरण लगी था निश्चित भाव बाली सीमेंट ईटा पत्थर लुहा लुहा छड़ एमती अनेक गुड़े सब उपकरण लगी था तेरे एत बड़ बड़ पहाड़ पथर खंड गुड़िकपर अणा जाए एत बड़ पहाड़ पथर खंड गुड़िकपर अणा जाए पथर खंड पथर को कटा जाए काटिक छोट छोट खंड कर घर तैयारी करा जाए जी पथर को काटे कौन कहमी जी काठ काटे काठ कटाणी कह जाए से भाई जे पथर को काटे कौन कह निश्चित भाव पथर कटाणी कह ते देख चित्रटे कौन देखु चित्रटे कौन देखु ये जड़े व्यक्ति पथर काटुंट पे यही एक प्रसंग आम आलोचना करवा आज प्रसंगटी है ए मनीष को पथर कला किए तबे प्रथम आम लेखकों परिचय एवं प्रसंगर केन्द्रीय भावधारा उपरे आम आलोचना करवा गोदावरी महापात्र एकाधार जन देशप्रेमी एवं सुसाहित्यिक थिले कविता गल्प उपन्यास रचन से बेस दक्ष थिले समाज साधारण वर्गर चरित्र संग्रह करी नगण्य घटना को असाधारण भाव में उपस्थापन करने रचनार विशेषत्व तांको द्वारा प्रकाशित नियाखुंटा पत्रिका सामाजिक दुर्नीति विरोध में स्वर उत्तोलन करा रचित सृष्टि गुड़िक मध्य कंटा और फुल उठ कंकाल नील मास्टराणी और मुँह दिने मंत्री थी पाठक महल बेस आदृत होबा यही प्रसंगर केन्द्रीय भावधारा परिवेश मनुष्यर अत्याचार प्रकृतिर रूप रंग विलीन होगा बसला प्रकृति प्रति संवेदना एक सरल मनुष्य राजा आदेश को उल्लंघन करपारी किपरी पथर पलटि जाच्य विषय भीमदास चरित्र मध्यम बेस जीवंत और मनसुआ हो पारे तेरे पाने वर्तमान आम प्रसंगटी को आम पढ़ा बही समस्त खोल आमर 85 पृष्ठ देखा ध्यानमग्न ऋषि पर केते युगर से पहाड़ा ठिया होहार इतिहास कहीं जानते ना के प्रथम पहाड़ उपरे पथर जमाट बांधिला केवे प्रथम तहार दुर्वलता देह से आम पत्र देखादेला फुल फुटी हसला से कथा कहीं कहीपारे ना से भितर बणजंतु बसा बांधि पक्षी गीत गाइले वर्षा तार कपाल धोईदेला सूर्य चंद्र तारा केतेबेले केतेबेसे ताको पिंधे देले से कथा पहाड़ केवल जाने ये हूँ मधुपुर गड़ पहाड़ अति गोपनीय कथा ये कथा कहीं जाणी ना कि कहीं जापर ना यापर जहाँ घटला ताइ पहाड़ तली जंगल पहाड़ तली जंगल दिग दिगंत धरी तार सीमा केत व्यापी रही ठिकना ना सृष्टि आदर के मानव पाद पड़ा कि जाने मात्र हटात दिन टमक बजे केत लोक आसी पहाड़ तलटा को मापीदेगले वणजंतु चमकी उठिले गछपत्र पवन में ढली ढली कि अव्यक्त भाषा कहा कहले ए राज्य पुणी एक कण किछि दिन गला देखु देखु मुक जड़ तरुगुड़ाक
କାଠୁରିଆର ପ୍ରଚଣ୍ଡ କୁଠାର ଘାତରେ ପଣ ଭୂଇଁକୁ ଭିତତ୍ରସ୍ତ କରିଦେଇ ଗୋଟିକ ପରେ ଗୋଟିଏ ଢଳି ପଡ଼ିଲେ। ଅଳ୍ପ କେତେ ଦିନ ଭିତରେ ପାହାଡ଼ ତଳର ଭୀଷଣ ଦୁର୍ଭେଦ୍ୟ ଜଙ୍ଗଲ ଏକ ବିସ୍ତୀର୍ଣ୍ଣ ପ୍ରାନ୍ତରରେ ପରିଣତ ହେଲା। ତାହେଲେ ରାଜାଙ୍କ ନିର୍ଦ୍ଦେଶ ଅନୁଯାୟୀ ସେହି ପାହାଡ଼ ତଳି ଅଞ୍ଚଳକୁ ସେଠାରେ ଥିବା ବିଭିନ୍ନ ବୃକ୍ଷଲତା ସବୁ ହାଣି ଦିଆଗଲା, କାଟି ଦିଆଗଲା ଏବଂ ଜଙ୍ଗଲକୁ ପଦା କରି ଦିଆଗଲା। ଅଳ୍ପ କେତେ ଦିନରେ ପାହାଡ଼ ତଳର ଭୀଷଣ ଦୁର୍ଭେଦ୍ୟ ଜଙ୍ଗଲ ଏକ ବିସ୍ତୀର୍ଣ୍ଣ ପ୍ରାନ୍ତରରେ ପରିଣତ ହେଲା। ଯେଉଁ ଜଙ୍ଗଲ ଭିତରକୁ ଯିବାଟା ବହୁତ ଅସୁବିଧା ହେଉଥିଲା, ଯାଇ ହେଉନଥିଲା, ସେହିଭଳି ଦୁର୍ଭେଦ୍ୟ ଜଙ୍ଗଲ କ'ଣ ହେଲା, ବିସ୍ତୀର୍ଣ୍ଣ ପ୍ରାନ୍ତରରେ, ବିସ୍ତୀର୍ଣ୍ଣ ଓଡ଼ିଆରେ ପରିଣତ ହେଲା। ବଣରାଜ୍ୟରେ ହାହାକାର ପଡ଼ିଗଲା। ମାନବର ଅତ୍ୟାଚାର, ମାନବର ଅତ୍ୟାଚାର, ଦେଖୁ ଦେଖୁ ମାନବର ଅତ୍ୟାଚାର ଭୀଷଣ ଭୀଷଣତର ହେଲା। ସେ ରାଜ୍ୟରେ କାହାର ଡାଳ ହଣା ହେଲା, କାହାର ମୂଳ ତଳାଗଡ଼ା, କାହାର ବା ମୁଣ୍ଡ କାଟି ତାକୁ ସିହୀନ ଥୁଣ୍ଟା ଆକାରରେ ଛାଡ଼ି ଦିଆଗଲା। ଖାଲି ସେତିକି ନୁହେଁ, ଜଙ୍ଗଲବାସୀ ଜୀବଗଣଙ୍କୁ ଗୁଳି ସର ଖଣ୍ଡା ବଳରେ ଲୋପ କରିବାର ଚେଷ୍ଟା କରାଗଲା। ସେହି ଜଙ୍ଗଲରେ ଥିବା ବିଭିନ୍ନ ବନ୍ୟଜନ୍ତୁ ସେମାନଙ୍କୁ ସେଠୁ ଗୁଳି ବନ୍ଧୁକରେ କ'ଣ କରାଗଲା, ମାରିକିରି ଶେଷ କରିଦିଆଗଲା। ପାହାଡ଼ ସବୁ ଦେଖିଲା, ସବୁ ସହିଲା, ମାତ୍ର ମୁକ ସେ କରିବ କ'ଣ। ଏହାପରେ ପର୍ବତର ବୁକ ଭିତରକୁ ଲୁହାର ଶବଳ ଭର୍ତ୍ତି କରି କେତେ ଲୋକ ତାକୁ ଖଣ୍ଡ ଖଣ୍ଡ କରିବାର ଉଦ୍ୟମ କଲେ। ଗୋଟା ଗୋଟା ପଥର, ଶଗଡ଼ ଶଗଡ଼ ରଙ୍ଗ ମାଟି, କେତେ ଗଡ଼ି, କେତେ ମାଟି ଧୂଳି ଦିନକୁ ଦିନ ପାହାଡ଼ ତଳି ଅଞ୍ଚଳକୁ ବୁହା ହୋଇ ଆସିଲା। ସବୁଆଡ଼େ ରାଷ୍ଟ୍ର ହେଲା, ନଅର ତୋଳା ହେବ, ନଅର ତୋଳା ହେବ। ନଅର ମାନେ କ'ଣ, ନଗର। ରାଜା ଯେଉଁଠି ରହିବେ ସେଇଟା ହେଉଛି ରାଜାଙ୍କର ନଅର। ଏଥିରେ ବନବାସୀ ଜୀବଜନ୍ତୁ କରୁଣତାଙ୍କର ଦୁଃଖର ସୀମା ନାହିଁ, ପୁଣି ଅତ୍ୟାଚାର ତ ମାନବ ଜାତିର ଆନନ୍ଦର ସୀମା ନାହିଁ। ସୃଷ୍ଟିର ଏହି ଭଙ୍ଗା ଗଡ଼ା ଲୀଳା ଭିତରେ ସ୍ୱର୍ଗର ଦେବତା ବା ନରକ ପିଶାଚ ତୃପ୍ତି ଲାଭ କରିଥିବେ କହିବ ନାହିଁ। ଏହିପରି ଚାଲିଲା, କେତେ ଦିନ ଚାଲିଲା ଠିକ ନାହିଁ। ରାଜାଙ୍କର ନଅର ତୋଳା ହେଲା, ପର୍ବତ ମୁଖ ଫଟାଇ ପଥର କଟା ହେଲା, ସୁନ୍ଦର ଉଆସ ତା ଭିତରେ ଦୀପମାଳା ଓ ଅପୂର୍ବ ସାଜସଜ୍ଜା, ତା ଭିତରେ ପୁଣି ବିଳାସପ୍ରିୟ କୀର୍ତ୍ତିଲିପ୍ସୁ ମହାନବଗଣ, ଆଉ କ'ଣ। ସେ ନଅର ଭିତରେ ରାଜା ରହିଲେ, ରାଣୀ ରହିଲେ, କେତେ ଆନନ୍ଦ ଉତ୍ସବ, କେତେ ବାଇଦ ବାଜନା, ମର୍ତ୍ତ୍ୟର ମରୁଭୂମିରେ ସ୍ୱର୍ଗର ଅମରାବତୀର ଛାୟା ପଡ଼ିଲା। ତ ସେହି ନଅରଟି ଏଭଳି ଭାବରେ ସଜାଇ ଦିଆଯାଇଥିଲା ଯେ ସତେ ଯେପରି ସ୍ୱର୍ଗର ଅମରାବତୀ ଇନ୍ଦ୍ରପୁରୀ ଭଳି ତାହା ଜାଜୁଲ୍ୟମାନ ହେବାରେ ଲାଗିଲା। ଏହାର ନାଁ ହେଲା ମଧୁପୁରଗଡ଼, ଆଉ ଏ ପର୍ବତ ଖଣ୍ଡକର ନାଁ ହେଲା ଗଡ଼ ପର୍ବତ। ଜଙ୍ଗଲ କାଟି ପାହାଡ଼ ଭାଙ୍ଗି ଗଡ଼ ସିନା ତିଆରି ହେଲା, ତା ଭିତରେ ମାନବର ଲୀଳାଖେଳା ସିନା ଚାଲିଲା, ମାତ୍ର ଗଡ଼ କାମ ଶେଷ ହେଲା ନାହିଁ। ପୁଣି ଘର, ପୁଣି ପାଚେରୀ, ପୁଣି ଦେବୀ ମନ୍ଦିର, ପ୍ରସ୍ତାବ ପରେ ପ୍ରସ୍ତାବ, ପ୍ରସ୍ତାବ ପରେ ପ୍ରସ୍ତାବ, କଳ୍ପନା ପରେ କଳ୍ପନା, ଏସବୁ ରାଜକଳ୍ପନାକୁ କିଏ କଳ୍ପନା କରିବ। ଗଡ଼ରେ ପ୍ରଜା ରହିଲେ, ଉଆସ ଭିତରେ ରାଜା ରହିଲେ, ମାତ୍ର ସେହି ଦରଭଙ୍ଗ ପାହାଡ଼ ଭିତରେ କିଏ ରହିଲା, ସେ କଥା କେହି ହେଲେ ଦିନେ ବିଚାରିଲେ ନାହିଁ। ଜଙ୍ଗଲ ଥିଲା, ଗଡ଼ ହେଲା, ପାହାଡ଼ ଥିଲା, ତାର ବୁକ ଫୋଟା ହେଲା। ରାଜା ଆସିଲେ ରାଜା ଗଲେ, ଅନେକ ରାଜା ଆସିଲେ ଅନେକ ରାଜା ଗଲେ, ତଥାପି ଗଡ଼ରେ ଘର ତୋଳାର ବିରାମ ହେଲା ନାହିଁ। ବୁଢ଼ା ରାଜା ମଲେ, ଯୁବରାଜ ସିଂହାସନରେ ବସିଲେ, ପୁରୁଣା ଦେବାନ ଯାଇ ନୂଆ ଦେବାନ ହେଲେ, ଏ ବର୍ଷ ଯାଇ ଆର ବର୍ଷ, ତାହା ଆର ବର୍ଷ, ଏପରି କେତେ ବର୍ଷ କଟିଗଲା, ମାତ୍ର ଗଡ଼ ପର୍ବତର ବୁକୁ ଯେପରି ଭାବରେ ଫଟା ଯାଉଥିଲା ସେହିପରି ଫଟାଗଲା। ସେହିପରି ସକାଳୁ ସନ୍ଧ୍ୟା ଯାଏ ହାତୁଡ଼ିରେ ଠକ୍ ଠକ୍ ଶବ୍ଦ, ପଥର ଗଡ଼ାର ଘଡ଼ ଘଡ଼ ଶବ୍ଦ ବରାବର ଶୁଣାଗଲା, ମାତ୍ର ରାଜା ଦିନେ ହେଲେ ପଚାରିଲେ ନାହିଁ କିଏ ସେ ପଥର କାଟୁଛି, କିଏ ବା ସେ ପଥର ଗଡ଼ାଇ ଗଡ଼ବାସୀଙ୍କୁ ଚମକାଇ ଦେଉଛି। ଭୀମଦାର ଜନ୍ମରେ ମନୁଷ୍ୟ, ଜାତିରେ ଚଷା, ବ୍ୟବସାୟରେ ପଥର କଟା, ବୟସ ତାର 80 କି ପାଖାପାଖି, ଘର ତାର ଜଙ୍ଗଲ, ଖାଦ୍ୟ ତାର ଜଙ୍ଗଲର ଫଳମୂଳ। ଭୀମଦାସର ଇତିହାସ ସଙ୍ଗେ ମଧୁପୁରଗଡ଼ର ଇତିହାସର ଏତେ ସମ୍ପର୍କରେ ଗଛର ଡାଳପତ୍ର ବକଳା କାଢ଼ି ତାକୁ ଗଛ ବୋଲି କୁହାଯାଇପାରେ,
ମାତ୍ର ଭୀମଦାସକୁ ବାଦ ଦେଲେ ମଧୁପୁରଗଡ଼ର ଇତିହାସ କହିହେବ ନାହିଁ। ଯେଉଁଦିନ ଜଙ୍ଗଲ ଭିତରେ ବନ୍ୟଜନ୍ତୁଙ୍କୁ ଭୀତତ୍ରସ୍ତ କରି ସର୍ବପ୍ରଥମେ ରାଜଟମକ ବାଜିଲା, ସେଦିନ ଭୀମଦାସ ଟମକ କାଠି କାଟି ଟମକ ଦିଆ ହାଡ଼ି ହାତକୁ ବଢ଼ାଇଥିଲେ। ଅର୍ଥାତ୍ ଯିଏ ଯେଉଁ ହାଡ଼ି ଟମକ ବଜାଇବ, ସେଇ ଟମକ ବଜାଇବା ପାଇଁ ଯେଉଁ କାଠି ଦରକାର, ଭୀମଦାସ ହିଁ ସେ କାଠି ଗଛରୁ କାଟିକିରି ତାକୁ ବଢ଼ାଇଥିଲେ। ତାପରେ ଗଛ କଟା ହେଲା, ଭୀମଦାସର ପ୍ରଥମ ଚୋଟ ଗଛ ଦେହରେ ବାଜିଥିଲା, ପ୍ରଥମ ପଥର ଖଣ୍ଡ ସେ ତାଡ଼ିଥିଲା। ମଧୁପୁରଗଡ଼ ପର୍ବତର ଅନ୍ଧାରିଆ ଗହ୍ୱର ଭିତରେ ପ୍ରଥମ ମାନବ ସ୍ୱର ସେହି ଭୀମଦାସ କେବଳ ଶୁଣାଇଥିଲା। ସେ ସେହିଠାରେ ପ୍ରଥମେ ହସିଥିଲା, ସେହିଠାରେ ପ୍ରଥମେ ଗୀତ ବୋଲିଥିଲା। ତାକୁ ସେଠାରେ ମାନବ କୁହାଯାଇପାରେ, ପଥର କୁହାଯାଇପାରେ, ତରୁଲତା କୁହାଯାଇପାରେ, ଏପରିକି ପର୍ବତ ଭିତରେ ସେ ଏକ ପର୍ବତ ବୋଲି ମଧ୍ୟ କୁହାଯାଇପାରେ। ରାଜପୁରୀ ଦେବ ମନ୍ଦିର ନଅର ଉଆସ ବିହାର ଉଦ୍ୟାନ କୌଣସି ଠାରେ ଏପରି ଖଣ୍ଡିଆ ହେଲେ ପଥର ନାହିଁ ଯେଉଁଥିରେ କି ଭୀମଦାସର ହାତ ବାଜି ନାହିଁ। ପ୍ରତି ପଥର ଖଣ୍ଡ ସେ ନିଜର ହତିଆର ସାହାଯ୍ୟରେ ତାଡ଼ିଛି। ଦିନ ଦିନ ମାସ ମାସ ବର୍ଷ ବର୍ଷ ଧରି ଦୀର୍ଘ 60 ବର୍ଷ କାଳ ଖରା ସହି ଶୀତ ଭୋଗି ବର୍ଷା ଖାଇ ସେ ପର୍ବତକୁ ରମଣୀୟ ଉଆସରେ ପରିଣତ କରିଛି, ଅକର୍ମଶିଳାକୁ ଅଭିନବ ବେଶରେ ସଜାଇ ପାରିଛି। ଆଉ ସେ ନ କରିଛି କ'ଣ? ତାହେଲେ ଆମ ପାଖରେ ସମୟ କମ୍, ତେଣୁ ପିଲାମାନେ ଆମେ ଏହି ପ୍ରସଙ୍ଗର କିଛି ଅଂଶ ଆମେ ବର୍ତ୍ତମାନ ଆଲୋଚନା କଲେ। ଏଥିରେ କିଛି ନୂତନ ଶବ୍ଦ ରହିଛି, ସେହି ନୂତନ ଶବ୍ଦ ଗୁଡ଼ିକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ସେହି ନୂତନ ଶବ୍ଦ ଗୁଡ଼ିକ ହେଲା, ଦେଖ, ଇଏ ହେଉଛି ସେହି ନୂତନ ଶବ୍ଦ, ଧ୍ୟାନମଗ୍ନ ଏକାଗ୍ର ଅବସ୍ଥା, ଧ୍ୟାନମଗ୍ନ ଏକାଗ୍ର ଅବସ୍ଥା। ଋଷି ଜଣକ ଧ୍ୟାନମଗ୍ନ ଅବସ୍ଥାରେ ଅଛନ୍ତି, ଗୋପନୀୟ ଲୁଚି ରହିଥିବା, କରୋନା ଭୂତାଣୁ ଚୀନରେ ଗୋପନୀୟ ଥିଲା। ଆଦ୍ୟ ଆରମ୍ଭ ପୋକ କୂପ ଖନନର ଆଦ୍ୟ ଆସନ୍ତାକାଲି ହେବ, ଟମକ ଧେଣ୍ଡୁରା କଥାଟି ବିଚାର କରିବା ପାଇଁ ରାଜ୍ୟସାରା ଟମକ ବାଜିଲା, ଅବ୍ୟକ୍ତ ଅପ୍ରକାଶିତ କଥାଟି ଅବ୍ୟକ୍ତ ହୋଇ ରହିଲା ନାହିଁ, ମୁକ ଘୁଙ୍ଗା ମୁକ ଲୋକଟି ଠାରଣାର କରି ନିଜର ଭାବକୁ ବ୍ୟକ୍ତ କରୁଛି, ଜଡ଼ ନିଶ୍ଚେଷ୍ଟ ଲୋକଟି ମୁଣ୍ଡରେ ଆଘାତ ହେବାରୁ ଜଡ଼ ପାଲଟି ଯାଇଛି, କାଠୁରିଆ ଯିଏ କାଠ କାଟି ଜୀବିକା କରେ, କାଠୁରିଆ ଜଣକ କାଠ ବିକ୍ରି କରି ଚଳେ, ପ୍ରଚଣ୍ଡ ଅଖର ପିଲାଟିର ପ୍ରଚଣ୍ଡ ବୁଦ୍ଧି ଅଛି, ଭୀତଗ୍ରସ୍ତ ଭୟରେ ଥରିଯିବା, ବାଘକୁ ଦେଖି ବାଟୋଇ ଜଣକ ଭୀତଗ୍ରସ୍ତ ହୋଇଗଲା, ପ୍ରାନ୍ତର ପଡ଼ିଆ ପିଲାମାନେ ପ୍ରାନ୍ତରରେ ଖେଳୁଛନ୍ତି, ହାହାକାର ହତାଶ ଭାବ, ରାମଙ୍କ ବନବାସ ଖବର ପାଇ ସମସ୍ତେ ହାହାକାର କଲେ, ଲୋପ ନିଶ୍ଚିହ୍ନ ବନ୍ୟା ଯୋଗୁଁ ଗାଁଟି ନିଶ୍ଚିହ୍ନ ହୋଇଗଲା, ଲୋପ ହୋଇଗଲା। ନଅର ନଗର ରାଜନଗରରେ ରାଜକର୍ମଚାରୀମାନେ ମଧ୍ୟ ରହନ୍ତି, ଅମରାବତୀ ଇନ୍ଦ୍ରପୁରୀ ଇନ୍ଦ୍ରାଦି ଦେବଗଣ ଅମରାବତୀରେ ରହନ୍ତି, ଗଡ଼ ରାଜଧାନୀ ଗଡ଼ ମଧ୍ୟରେ ଶତ୍ରୁମାନେ ପ୍ରବେଶ କରିବା ଅସମ୍ଭବ, ଦେବାନ ଖଜଣା ଆସନକାରୀ ଦେବାନ ଗାଁ ଗାଁ ବୋଲି ଖଜଣା ଆସନ କରନ୍ତି, ଉଆସ ନର ରାଜ ଉଆସରେ ମୟୂରଟି ନୃତ୍ୟ କରୁଛି। ଇଏ ଥିଲା ଆମର କିଛି ନୂତନ ଶବ୍ଦ। ଏହି ବହିରେ ଆହୁରି ମଧ୍ୟ ଅନେକ ନୂତନ ଶବ୍ଦ ଅଛି, ସେହି ଶବ୍ଦ ଗୁଡ଼ିକୁ ନିଶ୍ଚିତ ଭାବରେ ଆମେ ତାର ଅର୍ଥ ଗୁଡ଼ିକ ଖୋଜିକିରି ବାହାର କରିବା ପାଇଁ ଚେଷ୍ଟା କରିବା, ଯଦି ଜାଣିବା ନାହିଁ ଗୁରୁଜନମାନଙ୍କୁ ତାର ଅର୍ଥ ପଚାରିବା। ଏବେ ଏହି ବହିରେ ଥିବା ଆମ ପ୍ରସଙ୍ଗ ମଧ୍ୟରେ ଯାହା କିଛି ଆମେ ଆଲୋଚନା କରେ ତାରି ମଧ୍ୟରେ କିଛି ଅଭ୍ୟାସ ପ୍ରଶ୍ନ ରହିଛି, ସେହି ଅଭ୍ୟାସ ପ୍ରଶ୍ନକୁ ଆମେ ବର୍ତ୍ତମାନ ଆଲୋଚନା କରିବା। କିଛି ପାହାଡ଼ ତଳ ବଣ ହୋଇକି ସଫା କରାଗଲା କାହିଁକି, ପାହାଡ଼ ତଳ ବଣ ହୋଇକି ସଫା କରାଗଲା କାହିଁକି? ରାଜାଙ୍କ ନିର୍ଦ୍ଦେଶ କ୍ରମେ ରାଜନଗର
ତିଆରି କରିବା ପାଇଁ ପାହାଡ଼ ତଳ ବଣଭୂମିକୁ ସଫା କରା। ସେ ପାହାଡ଼ର ନାମ କ'ଣ ଥିଲା? କ'ଣ ଥିଲା ପିଲାମାନେ? ସେଇ ପାହାଡ଼ର ନାଁ ଥିଲା ଗଡ଼ ପର୍ବତ। ତାହେଲେ ରାଜା ପାହାଡ଼ କୋଳରୁ କେଉଁ ଶବ୍ଦ ଶୁଣିବାକୁ ପାଇଲେ? ଠକ୍ ଠକ୍ ଶବ୍ଦ ଶୁଣିବାକୁ ପାଇଲେ। ତାହେଲେ ଏହିଭଳି ଆହୁରି ଅନେକ ପ୍ରଶ୍ନ ଅଛି। ଏବେ କିଛି ଶବ୍ଦ ଅଛି ଯେମିତି ପ୍ରତି ଶବ୍ଦ ହେଲା ପାହାଡ଼ ପର୍ବତ ହେବ ଗିରି ହେବ ଫୁଲ ପୁଷ୍ପ ଉଷୁମ ପକ୍ଷୀ କ'ଣ ହେବ ବିହଙ୍ଗ ଆଉ ଚଢ଼େଇ ଦିନ ଦିବସ ଦିବା ଗଛ ବୃକ୍ଷ ଆଉ କ'ଣ ହେବ ବୃକ୍ଷ ହେବ ଗଛ ବୃକ୍ଷ ହେବ ମଣିଷ ମନୁଷ୍ୟ ମାନବ ଏଭଳି ଶବ୍ଦ ଗୁଡ଼ାକ ସବୁ ଆମେ ଆଲୋଚନା କଲେ। ତାପରେ କିଛି ଏଠି କଷ୍ଟମ୍ବ କଷ୍ଟମ୍ବ କଷ୍ଟମ୍ବର ଶବ୍ଦ ସହ ହସ୍ତମ୍ବରେ ଥିବା ଶବ୍ଦର ସମ୍ପର୍କ ଯୋଡ଼ି ବାକ୍ୟ ଗଠନ କରିବା। ଏବେ ଅବ୍ୟକ୍ତ ଏଠି ଦେଖ ଅବ୍ୟକ୍ତ ଗୋପନୀୟ ଭିତ୍ତଗ୍ରସ୍ତ ଜ୍ଞାନ ଲିପ୍ସୁ ରମଣୀୟ ନିରଳସ କଷ୍ଟମ୍ବର ଅଛି ଖସ୍ତମ୍ବର ଅଛି ଜନତା ଛାତ୍ର ଦେବତା ଦୃଶ୍ୟ ଜୀବନ ବିଷୟ ଅବ୍ୟକ୍ତ କ'ଣ ହେବ ଅବ୍ୟକ୍ତ ବିଷୟ ଓ ଅବ୍ୟକ୍ତ ଜୀବନ ଗୋପନୀୟ ବିଷୟ ଭିତ୍ତଗ୍ରସ୍ତ ଜନତା ଜ୍ଞାନ ଲିପ୍ସୁ ଛାତ୍ର ରମଣୀୟ ଦୃଶ୍ୟ ଏଇଭଳି ଶବ୍ଦ ଗୁଡ଼ାକ ସବୁ ରହିଥିଲା। ତାହେଲେ ପିଲାମାନେ ବର୍ତ୍ତମାନ ତୁମ ପାଇଁ କିଛି ମୁଁ ଅତିରିକ୍ତ ପ୍ରଶ୍ନ ରଖିଛି, ସେହି ଅତିରିକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ବର୍ତ୍ତମାନ ଆମେ ସମସ୍ତେ କରିବା ପାଇଁ ଚେଷ୍ଟା କରିବା। ପାହାଡ଼ ତଳ ବଣ ହୋଇକି ସଫା କରାଗଲା କାହିଁକି? ପାହାଡ଼ ତଳ ବଣ ହୋଇକି ସଫା କରାଗଲା କାହିଁକି? କାହିଁକିନା ସେଇଠି ନଅର ତୋଳା ହେବ ବୋଲି ରାଜା କ'ଣ କରିଥିଲେ ନିର୍ଦ୍ଦେଶ ଦେଇଥିଲେ, ତେଣୁ ପାହାଡ଼ ତଳ ବଣ ହୋଇକି ସଫା କରାଗଲା। ଏ ମଣିଷକୁ ପଥର କଲା କିଏ? ପ୍ରସଙ୍ଗର ଲେଖକ କିଏ? ଏ ମଣିଷକୁ ପଥର କଲା କିଏ? ପ୍ରସଙ୍ଗର ଲେଖକ ହେଉଛନ୍ତି କିଏ? ଗୋଦାବରୀଶ ମହାପାତ୍ର। ଅକର୍ମଶିଳାକୁ କିଏ ଅଭିନବ ବେଶରେ ସଜାଇଛି? ଅକର୍ମଶିଳାକୁ କିଏ? ଦାସ ଭୀମ ଦାସ କ'ଣ କରିଛି? ଅଭିନବ ବେଶରେ ସଜାଇଛି। ଧ୍ୟାନମଗ୍ନ ଋଷି ଭଳି କିଏ ଠିଆ ହୋଇଥିଲା? ଧ୍ୟାନମଗ୍ନ ଋଷି ଭଳି ପର୍ବତଟି ଗଡ଼ ପର୍ବତରେ ଠିଆ ହେବ। ବର୍ତ୍ତମାନ ଆଉ କିଛି କିଛି ପ୍ରଶ୍ନ ଦେଖ ଅଛି। ଏହି ପ୍ରଶ୍ନ ଗୁଡ଼ିକ ବିପରୀତ ଶବ୍ଦ, ଏହି ବିପରୀତ ଶବ୍ଦର ଆମେ ବିପରୀତ ଶବ୍ଦ ଲେଖ ଅବ୍ୟକ୍ତ ବିସ୍ତୀର୍ଣ୍ଣ ମୁକ ପ୍ରାକୃତିକ ସୁନ୍ଦର ଏଭଳି ପାଞ୍ଚଟି ବିପରୀତ ଶବ୍ଦ ଦିଆହେଇଛି। ନିଶ୍ଚିତ ଭାବରେ ଅବ୍ୟକ୍ତ ବ୍ୟକ୍ତ ବିସ୍ତୀର୍ଣ୍ଣ ସଂକୀର୍ଣ୍ଣ ମୁକ ବାଚାଳ ପ୍ରାକୃତିକ କୃତ୍ରିମ ସୁନ୍ଦର ଅସୁନ୍ଦର। ତାହେଲେ ପିଲାମାନେ ଏହିଭଳି ଭାବରେ ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନ ସବୁ ବାହାରିବ, ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ନିଜେ ନିଜେ ପ୍ରସ୍ତୁତ କରିବ। ଆଜି ପାଇଁ ଆମର ଶିକ୍ଷଣ କାର୍ଯ୍ୟ ଏତିକି। ଆସନ୍ତାକାଲି ଆମେ ଅବଶିଷ୍ଟ ଏହି ପ୍ରସଙ୍ଗର ଅବଶିଷ୍ଟାଂଶକୁ ଅନ୍ୟ ଏକ ଅଧିବେଶନରେ ଆମେ ଶେଷ କରିବା। ଆଜି ପାଇଁ ଏତିକି। ଧନ୍ୟବାଦ। ଘରେ ରୁହ, ସୁସ୍ଥ ରୁହ।